ଗୋଟିଏ ସୁନ୍ଦର ଓ ଶାନ୍ତ ଗାଁରେ ରାକେଶ ନାମରେ ଜଣେ ଛୋଟ ଛାତ୍ର ରହୁଥିଲା। ଗାଁଟି ଚାରିପଟେ ହରିତ କ୍ଷେତ, ପୋଖରୀ, ଆମ୍ବ ଓ ପିପଳା ଗଛରେ ଭରିଥିଲା। ରାକେଶର ବାପା ଜଣେ ସାଧାରଣ କୃଷକ ଏବଂ ମା ଗୃହିଣୀ ଥିଲେ। ସେମାନେ ଖୁବ୍ ପରିଶ୍ରମ କରି ରାକେଶକୁ ପଢ଼େଇବାକୁ ଚେଷ୍ଟା କରୁଥିଲେ, କାରଣ ସେମାନଙ୍କ ଆଶା ଥିଲା ଯେ ପୁଅ ଭଲ ପଢ଼ି ଜୀବନରେ ଆଗକୁ ବଢ଼ିବ। ରାକେଶ ବୁଦ୍ଧିମାନ ଥିଲା, କିନ୍ତୁ ସେ ପଢ଼ାପଢ଼ିକୁ ଗୁରୁତ୍ୱ ଦେଉନଥିଲା। ସେ ସବୁବେଳେ ଭାବୁଥିଲା, ମୁଁ ତ ଅସାଣୀରେ ବୁଝିପାରେ, ତେବେ ଅଧିକ ପଢ଼ିବାର କ'ଣ ଆବଶ୍ୟକତା ଅଛି? ସ୍କୁଲରୁ ଆସିଲେ ସେ ପୁସ୍ତକ ଖୋଲିବା ପୂର୍ବରୁ ମୋବାଇଲ ଧରିଥାନ୍ତା, କେବେ ବନ୍ଧୁମାନଙ୍କ ସହ ଖେଳିବାକୁ ଚାଲିଯାଉଥାନ୍ତା, ଆଉ କେବେ ଟିଭି ଦେଖି ନିଜ ସମୟ ବ୍ୟର୍ଥ କରୁଥାନ୍ତା। ମା ଯେତେବେଳେ କହୁଥିଲେ, ବାବୁ ଅଳ୍ପ ସମୟ ହେଲେ ମଧ୍ୟ ପଢ଼ିନେ, ସେ ହସି କହିଉଠୁଥାନ୍ତା, ପରେ ପଢ଼ିନେବି ମା, ଏବେ ମନ ଲାଗୁନି। ଦିନେ ସ୍କୁଲରେ ଶିକ୍ଷକ ଘୋଷଣା କଲେ ଯେ ବାର୍ଷିକ ପରୀକ୍ଷା ଆସିଛି। ସେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ବୁଝାଇ କହୁଥିଲେ, ଏହି ପରୀକ୍ଷା ତୁମମାନଙ୍କ ଭବିଷ୍ୟତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ନିୟମିତ ପଢ଼ିଲେ ମାତ୍ର ସଫଳତା ମିଳିବ। ରାକେଶ ଏହା ଶୁଣିଲା, କିନ୍ତୁ ମନେ ମନେ ଭାବିଲା, ସବୁ କଥା ଶିକ୍ଷକମାନେ କହନ୍ତି, ମୁଁ ତ ପରୀକ୍ଷା ପୂର୍ବଦିନ ଅଳ୍ପ ପଢ଼ିଲେ ମଧ୍ୟ ପାସ୍ କରିଦେବି। ଦିନ ପରେ ଦିନ ବିତିଗଲା। ସମସ୍ତ ବନ୍ଧୁମାନେ ମନୋଯୋଗ ଦେଇ ପଢ଼ୁଥିଲେ, ନୋଟ୍ସ ବନାଉଥିଲେ, ପ୍ରଶ୍ନ ଉତ୍ତର ଅଭ୍ୟାସ କରୁଥିଲେ, କିନ୍ତୁ ରାକେଶ ତାଙ୍କର ପୁରୁଣା ଆଗତ ଛାଡ଼ିଲା ନାହିଁ। ଶେଷରେ ପରୀକ୍ଷା ଦିନ ଆସିଗଲା। ପ୍ରଶ୍ନପତ୍ର ହାତରେ ପଡ଼ିବା ସାଥେ ସାଥେ ରାକେଶର ମୁଖ ଫିକା ପଡ଼ିଗଲା। ଯେଉଁ ପ୍ରଶ୍ନଗୁଡ଼ିକ ସେ ଭାବୁଥିଲା ସହଜ, ସେଗୁଡ଼ିକ ତାକୁ ଅଜଣା ଲାଗିଲା। ମନ ଭୟରେ ଭରିଗଲା, ହାତ କମ୍ପିଗଲା। ଅନ୍ୟମାନେ ଯେତେବେଳେ ଲେଖୁଥିଲେ, ସେ ଶୂନ୍ୟ ଖାତାକୁ ଚାହିଁକି ରହିଥିଲା। ପରୀକ୍ଷା ଫଳ ବାହାରିଲା। ରାକେଶ ଫେଲ୍ ହେଲା। ଏହା ତାଙ୍କ ପାଇଁ ଜୀବନର ପ୍ରଥମ ବଡ଼ ଝଟକା ଥିଲା। ଘରେ ମାଙ୍କ ଆଖିରେ ଲୁହ, ବାପାଙ୍କ ମୁଖରେ ନିରାଶା ଦେଖି ସେ ଭାଙ୍ଗି ପଡ଼ିଲା। ସେହି ମୁହୂର୍ତ୍ତରେ ସେ ବୁଝିଲା, ବୁଦ୍ଧି ଥିଲେ ମଧ୍ୟ ଶ୍ରମ ନଥିଲେ ସଫଳତା ମିଳେ ନାହିଁ। ରାକେଶ ନିଜ ଭୁଲ ମାନିନେଲା। ସେ ନିଶ୍ଚୟ କଲା ଯେ ଆଉ କେବେ ଅଳସା ହେବ ନାହିଁ। ପ୍ରତିଦିନ ସମୟରେ ପଢ଼ିବ, ଶିକ୍ଷକଙ୍କ କଥା ମାନିବ ଏବଂ ମା ବାପାଙ୍କ ସ୍ୱପ୍ନ ପୂରଣ କରିବ। କିଛି ଦିନ ପରେ ତାଙ୍କର ଜୀବନ ବଦଳିଗଲା। ପରିଶ୍ରମ ତାକୁ ସଫଳତାର ପଥ ଦେଖାଇଲା।